ଚୀନରୁ ଆସିଥିବା କରୋନା ଭାଇରସ୍ ମହାମାରୀ ରୂପ ନେଇ ସାରା ବିଶ୍ୱକୁ ହାହାକାର ସୃଷ୍ଟି କରିଥିଲା ବେଳେ ଏବେ ପୁଣି ଏକ ନୂଆ ଚୀନ ଭାଇରସ୍ ଆସିଛି। ଏଥିରେ ଜଣଙ୍କର ଜୀବନ ବି ଯାଇଛି। ଏବେ ଏହି ଭାଇରସ୍ ବି ସାରା ବିଶ୍ୱର ମୁଣ୍ଡବଥାର କାରଣ ହେଲାଣି। ଏହି ନୂଆ ଭାଇରସ୍ର ନାମ ହେଉଛି ହନ୍ତା ଭାଇରସ୍। ଏହି ହନ୍ତା ଭାଇରସ୍ରେ ଜଣେ ବ୍ୟକ୍ତି ପ୍ରାଣ ହରାଇଥିବା ବେଳେ ତାଙ୍କ ସଂସ୍ପର୍ଶରେ ଆସିଥିବା ଆଉ 32 ଜଣ ଆକ୍ରାନ୍ତ ହୋଇଥିବାର ସନ୍ଦେହ କରାଯାଉଛି। ତେବେ ସମସ୍ତ 32 ଜଣ ଲୋକଙ୍କୁ ବର୍ତ୍ତମାନ ପରୀକ୍ଷା କରାଯିବା ପାଇଁ ଗୋଟିଏ ମେଡ଼ିକାଲରେ ଭର୍ତ୍ତି କରାଯାଇଛି। ତେବେ ଫ୍ରେଣ୍ଡସ୍, ଚାଇନାର ଗ୍ଲୋବାଲ୍ ଟାଇମ୍ସ ପକ୍ଷରୁ କରାଯାଇଥିବା ଟିପ୍ସ ଅନୁସାରେ ୟୁନାନ୍ ପ୍ରଦେଶର ଜଣେ ବ୍ୟକ୍ତି ବସ୍ରେ କିଛି କାମ ପାଇଁ ଶାଣ୍ଡୋଙ୍ଗ ପ୍ରଦେଶକୁ ଯାଉଥିବା ବେଳେ ତାଙ୍କର ମୃତ୍ୟୁ ଘଟିଥିଲା। ଏହି ବସ୍ରେ ଥିବା ଅନ୍ୟ 32 ଜଣଙ୍କର ମଧ୍ୟ ଏହି ଭୂତାଣୁରେ ଆକ୍ରାନ୍ତ ହୋଇଥିବାର ସନ୍ଦେହ କରି ସେମାନଙ୍କୁ ପରୀକ୍ଷା ନିରୀକ୍ଷା କରାଯାଉଛି। ତେବେ ଫ୍ରେଣ୍ଡସ୍, ଏହି ଘଟଣା ସାମ୍ନାକୁ ଆସିବା ପରେ ଲୋକଙ୍କ ମନରେ ଭାଇରସ୍ ବ୍ୟାପିବା ନେଇ ଆତଙ୍କ ଖେଳିଯାଇଛି। ଏହିପରି ଏହି ହନ୍ତା ଭାଇରସ୍ କରୋନା ଭଳି ମହାମାରୀ ରୂପ ନେଇପାରେ ବୋଲି ଲୋକେ ଭୟଭୀତ ଥିବା ଲୋକେ ଆଶଙ୍କା କରୁଛନ୍ତି। ତେବେ ଫ୍ରେଣ୍ଡସ୍, ଲୋକମାନେ କହିଛନ୍ତି ଏହି ଚାଇନାର ଲୋକମାନେ ଜୀବଜନ୍ତୁଙ୍କୁ ଜୀଉନ୍ତା ଅବସ୍ଥାରେ ଖାଇବା ବନ୍ଦ ନ କରିଛନ୍ତି, ତାହେଲେ ସାରା ବିଶ୍ୱରେ ଏହାର ପରିଣାମ ଭୋଗିବାକୁ ପଡ଼ିବ। ଶିବମ୍ ନାମକ ଜଣେ ଟିପ୍ସ ବ୍ୟବହାରକାରୀ ଲେଖିଛନ୍ତି, ଚାଇନାର ଲୋକମାନେ ଏବେ ଆଉ ଏହି ମହାମାରୀ ଭାଇରସ୍ ଉପରେ କାମ କରୁଛନ୍ତି। ଏହି ହନ୍ତା ଭାଇରସ୍ ମୂଷା ଖାଇବା ଦ୍ୱାରା ବ୍ୟାପିଥାଏ। ତେବେ ଫ୍ରେଣ୍ଡ, ବିଶେଷଜ୍ଞଙ୍କ ମତରେ କରୋନା ଭଳି ହନ୍ତା ଭାଇରସ୍ ମନୁଷ୍ୟ ଜାତି ପାଇଁ ଘାତକ ସାବ୍ୟସ୍ତ ହୋଇପାରେ। କରୋନା ଭଳି ଏହା ବାୟୁରେ ବ୍ୟାପେ ନାହିଁ, କିନ୍ତୁ ମୂଷାର ମଳମୂତ୍ର ଓ ଲାଳ କିମ୍ବା କାମୁଡ଼ା ଯୋଗୁଁ ଜଣଙ୍କ ଶରୀରରୁ ଅନ୍ୟ ଜଣଙ୍କ ଶରୀରରୁ ଏହି ହନ୍ତା ଭାଇରସ୍ଟି ବ୍ୟାପିଥାଏ। ଏହିଗୁଡ଼ିକ ସଂସ୍ପର୍ଶରେ ଆସିବା ପରେ ଯଦି ଜଣେ ବ୍ୟକ୍ତି ତା'ର ଆଖି, ନାକ କିମ୍ବା ମୁହଁକୁ ଛୁଇଁବ, ତାହେଲେ ତା ଶରୀରରେ ହନ୍ତା ଭାଇରସ୍ ପ୍ରବେଶ କରିବାରେ ଆଶଙ୍କା ବଢ଼ିଥାଏ। ଏହିପରି ଏହି ଭାଇରସ୍ ଆକ୍ରାନ୍ତ ହେଉଥିବା ଲୋକମାନେ ଦୀର୍ଘ ଦିନ ଧରି ଥଣ୍ଡା, କାଶ, ମୁଣ୍ଡବିନ୍ଧା ଓ ଶ୍ୱାସଜନିତ ସମସ୍ୟା ଦେଖା ଦେଇଥାଏ। ତେବେ ଫ୍ରେଣ୍ଡସ୍, ଆଶା କରେ ଆଜିର ଏହି ଛୋଟିଆ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓଟିକୁ ଗୋଟିଏ ଛୋଟିଆ ଲାଇକ୍ କରିବା ସହିତ ଅନ୍ୟମାନଙ୍କୁ ଏହି ରୋଗରୁ ମୁକ୍ତ କରିବା ଏବଂ ସଚେତନ କରିବା ପାଇଁ ଆପଣମାନେ ଏହି ଭିଡ଼ିଓଟିକୁ ଯେତେ ପାରୁଛନ୍ତି ସୋସିଆଲ ମିଡ଼ିଆରେ ସେୟାର କରନ୍ତୁ। କାରଣ ଆପଣଙ୍କର ଗୋଟିଏ ସେୟାର ଅନ୍ୟ କାହାର ଜୀବନ ବଞ୍ଚାଇବାରେ ବହୁତ ସାହାଯ୍ୟ କରିପାରିବ।